ଆଜ୍ଞା ନମସ୍କାର, ମୁଁ ପ୍ରକାଶ। ଆମର ପଦ୍ମାଳା ଭିଡ଼ିଓ ୟୁଟ୍ୟୁବ ଚ୍ୟାନେଲକେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ତାକି ଆମେ ସବୁବେଳେ ଆପଣମାନଙ୍କୁ ଦେଖି ଆସିଛୁ। ସୁରେଶ୍ୱରୀ ଦଣ୍ଡକାଠି ବିଜୟ ଅଛି ଆମର ସୋନପୁରରେ, ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲକର ଆମର ନିଜର ଗୋଟେ ଏକାଡେମି ଅଛେ, ନିଜର ଗୋଟେ ଶିକ୍ଷାନୁଷ୍ଠାନ ସେଟା ବୋଲି କହିବାକୁ ପଡ଼ବ। ସେନ୍କେ ଆମେ ସବୁବେଳେ ସେନର ସବୁ ଜିନିଷ ଆପଣମାନଙ୍କୁ ଦେଖି ଆସିଛୁ। ଆଉ ଆଜି ଫିର୍ ଥରେ ଆପଣଙ୍କୁ ସେ ଜାଗାର ସବୁ ମୁହୂର୍ତ୍ତକେ ଆମେ ଆପଣଙ୍କୁ ଦେଖବା ଲାଗି ଚାହୁଁଛୁ। ସେ ଦଣ୍ଡ ଏକାଡେମୀରେ ସବୁବେଳେ ସବୁବେଳେ କିଛି ନା କିଛି ନୂଆ କିଛି ହେଉଥିସି, ନୂଆ କିଛି ଆକ୍ଟିଭିଟି ହେଉଥିସି। ଆଉ ଆଜି ଯେନ୍ତାକି ଆପଣମାନେ ଦେଖିବେ ଯେ ଆଜି କିଛି ନୂଆ ପିଲା ଆସିଛନ୍, ଆଉ ନୂଆ କିଛି ଗୁରୁ ତାଙ୍କୁ ବି ନୂଆ କିଛି ପ୍ରେରଣା ଦେଉଛନ୍, କିଛି ଶିକ୍ଷା ଦେଉଛନ୍, ନୂଆ ଜିନିଷ କିଛି ଶିଖିବାର୍ ଲାଗି ଦେଉଛନ୍। ନୂଆ କିଛି ନୂଆ ଗୀତ ଆଉ ନୂଆ ଢାଞ୍ଚାରେ ଡଣ୍ଡ କଲାକେ କେମିତିକି ଆଗକେ ନେବା ଲାଗି ସବୁବେଳେ ତ ସେମାନେ ପ୍ରଚେଷ୍ଟା କରି ଆସିଛନ୍। ଆର୍ ସେ ଜିନିଷ୍ଟା ଆପଣମାନେ ଚାଲୁନ୍ ଦେଖ୍ମା ଯେ ଏକାଡେମୀ ଭିତରେ ଗୋଟେ ନୂଆ ପିଲାଙ୍କର ସାଙ୍ଗେ ଗୁରୁଙ୍କର ବ୍ୟବହାର କାଣା ଅଛେ, ଗୁରୁଙ୍କର ପ୍ରସ୍ତୁତି କାଣା ଅଛେ, ଗୁରୁ ମାନେ ନୂଆ ପିଲାଙ୍କୁ କେନ୍ତା ହିସାବରେ ପ୍ରସ୍ତୁତ କରୁଛନ୍, ସବୁ ଜିନିଷ ଦେଖ୍ମା। ତ ଚାଲୁନ୍ ଯିମା ଭିତରକେ ଟିକେ। ଆମର ଗୋଟେ ନୂଆ ଝିଅ ଦୁଇଟା ବାହାରିଛୁ ସାର୍, ତା ନାଁ ହେଉଛି ମାନସି ଜଗଦଲା, ଇଏ ଆମର ବିଏମପୁର ରୁଗୁଡ଼ି ପାଲି, ରୁଗୁଡ଼ି ପାଲି ବୋଲେ ଆପଣ ଜାଣିଥିଲେ ଚାରି ପାଖରେ, ଆଉ ଏ ରାଧା ରୋଡ଼ରେ ଅଭିନୟ କଲେ। ଆଉ ସେଟା ହେଉଛି ତା ନାଁ କେନ୍ତା କି ମିଲି ମିଲି ଦୁର୍ଗା, ଗୋଟେ ନୂଆ ଝିଅ ଥିଲେ ତାକୁ ମିଲି ଦୁର୍ଗା, ମିଲି ଦୁର୍ଗା ଟାଇଟେଲ ବି ଦୁର୍ଗା ଦୁର୍ଗା, ହଁ ତାର ନାଁ ହେଉଛି ମିଲି ଆର ଟାଇଟେଲ ହେଉଛି ଦୁର୍ଗା, ମିଲି ଦୁର୍ଗା। ହଁ ସେ ଝିଅ ପାଣି ରୋଡ଼ରେ ମାନେ ରୋଡ଼ କରାଗଲେ ବହୁତ ଇଣ୍ଟରେଷ୍ଟ। ଆଚ୍ଛା ଆଚ୍ଛା, ବୁଝିଲେ। ଆଉ ସେ ଝିଅମାନେ ଆଜି ଆସିଛନ୍ ଆମର ଏକାଡେମୀରେ ପହଞ୍ଚିଛି, ତାଙ୍କର ଲାଗି ଗୀତ ପତ୍ର ରେଡ଼ି କରୁଛନ୍, ରେଡ଼ି କରୁଛନ୍। କୌଣସି ଝିଅ ପୁଅ ଆସୁ ମୋର ଦରଜାକେ ମୁଁ ହେମିତି ଆଗେ ଲାଗିଲି, ସବୁବେଳେ ଚେଷ୍ଟା କରୁଛି ନୂଆ ନୂଆ କଳାକାରମାନେ ଆସୁ, ନୂଆ ନୂଆ କଳାକାରମାନେ ଇମ୍ପ୍ରୁଭ୍ କରୁ, ଗୀତ ତ ସେ ପ୍ରକାର ଇଚ୍ଛାମାନଙ୍କୁ ଏ ରାଧାର ଗୋଟେ ସୁନ୍ଦର ଆମର ଆମର ମାନସି ଜଗଦଲା, ତାଙ୍କର ବାପା ହେଉଛୁ ଆମର ବାପା, ଠିକ୍ ଅଛି। ବୋଲେ ମୁଁ ଯେନ୍ତା ଗୋଟେ ଜଣ ଦୁନିଆରେ ଚାଲିଛେ ସେନ୍ତା ଆମର ମାନସୀ ଭଳି ତାଙ୍କର ବାପା ଗୋଟେ ଗୁରୁ ପ୍ରଖ୍ୟାତ ଗୁରୁ, ଆଜ୍ଞା ଗୁରୁ ଗୁଣ୍ଡା ଆମର ଯେନ୍ତା ରୁଗୁଡ଼ି ପାଲି, ଆଜ୍ଞା ତାଙ୍କର ନାଁ ହେଉଛି ତ୍ରିନାଥ ରୁଗୁଡ଼ି ପାଲି। ଏଣେ ଲେଖା ଅଛି ଆପଣ ଜଣେ ସମାଜସେବୀ ସର୍ପଧରାଳି ଗୁରୁ ଭାବେ ବେଶ ପରିଚିତ, ଯେତେ ବିଶ୍ୱଧର ନାଗ ଯେତେ ବଡ଼ ନାଗ ହଉ ସେମାନେ ହାତ ମୁଠାଇବେ। ପରିବେଶ ସଚେତନତା ସୁସ୍ଥ ସମାଜ ଗଠନ ଦିଗରେ ଆପଣଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସର୍ପ ଉଦ୍ଧାର କାର୍ଯ୍ୟ ସହିତ ବିଭିନ୍ନ ସୁରକ୍ଷା ତଥା ପ୍ରାଣୀ ସୁରକ୍ଷା ଦିଗରେ ଆପଣଙ୍କ ବୃହତ କାର୍ଯ୍ୟ ପାଇଁ ଆପଣଙ୍କୁ ଆଣିଦେଇଛି ଅନେକ ସୁନାମ। ବୌଦ୍ଧ ଜିଲ୍ଲାର ବିଭିନ୍ନ ଗ୍ରାମରେ ସର୍ପ ସୁରକ୍ଷା ଅଭିଯାନ ଚଳାଇବା ସହ
ସର୍ପ ଧରିବା କୌଶଳରେ ଶିକ୍ଷାଦାନ ଦେଇ ମାନେ ତାର ଅର୍ଥ ହେଲା ସେ ଗୁରୁ ବାପା ଅନେକ ଜାଗାରେ ଶିଷ୍ୟମାନେ ହଜାର ହଜାର ଶିଷ୍ୟ କରିଛନ୍ତି, ଶିକ୍ଷାଦାନ ଦେଇଛନ୍ତି, ଆର୍ ସମସ୍ତଙ୍କ ଠାରେ ମାନେ ଗୁରୁ ପରିଚିତ ହେଇକରି ବି ସେମାନେ ଗୋଟେ ମହାନ ଆମର ରୁଣ୍ଡା ଏରିଆର ଗୋଟେ ମହାନ ଗୁରୁ ବିଶ୍ୱ ସର୍ପ ଦିବସରେ ତାଙ୍କୁ ପ୍ରାଣୀ କଲ୍ୟାଣ ସମ୍ମାନ 2023 ପାଇଛୁ। ବହୁତ ସୁନ୍ଦର ସେ ବାପାଙ୍କ ନାମ ଶ୍ରୀନାଥ ଜଗଦାନ, ମୁଁ ବି ତାଙ୍କ ଚରଣ ଆନନ୍ଦର ତାଙ୍କ ପାଖରେ ଆମର ବିଶ୍ୱେଶ୍ୱରୀ ମହିଳାନନ୍ଦର ମ୍ୟାନେଜର ବାବୁ କଲତା, ତାପରେ ଆମର ସୁରେଶ୍ୱରୀ ଦଣ୍ଡର କୃଷ୍ଣ ଆପଣ ଦେଖିବାକୁ ଏନ୍ତା ହିସାବ ଯେତେବେଳେ ବି ଯିଏ ଆସେ ଆଜ୍ଞା ନିଶ୍ଚିତ ରୂପେ ତାକୁ ଗୀତ ପଦ ଦିନରେ ମୁଁ ତାମାନେ କେନ୍ତା କରି କପଳାକେ ଉନ୍ନତ କରିବେ ଆର୍ ଆଗକେ ଏଇଟା ମୋର ଠାକୁର ସାର। ଯେନ୍ତାକି ଆମେ ଦେଖୁଛୁ ଯେ ଏଇଟା ଗୋଟେ ମାନେ ଅନୁଷ୍ଠାନ, ଗୋଟେ ଶିକ୍ଷା ଅନୁଷ୍ଠାନ ଏଇଟା, ଆର୍ ଇନେ ସବୁ କୌଣସି ଗୋଟେ ଖାଲି ଦମ୍ କଳା ବୋଲି ନାହିଁ, ସେ ଅନେକ ପ୍ରକାର କଳାର ଇନେ ତାମାନେ ବିକାଶ କରିବା ଲାଗି ଚେଷ୍ଟା କରାଯାଏ, ବିକାଶ କରିବା ଲାଗି ପ୍ରଚେଷ୍ଟା କରାଯାଉଛି। ଆର୍ ନିଜେ ଦଣ୍ଡ ଗୁରୁ ଯେନ୍ ଅଛନ୍, ଆମର ଦଣ୍ଡ ମହର୍ଷି ଦଣ୍ଡରତ୍ନ ବିପିନ ଯାନ ଅଛନ୍, ସେମାନେ ସବୁ କଳାକେ ମାନେ ଇଭେନ୍ ନଚନିଆ ହଉ କି ସେ ବଜନିଆ ହଉ କି ସେ କାଇଁ ଦଣ୍ଡ ହଉ କି ଯେକୌଣସି ଜିନିଷ ବି ହଉ, ମାନେ କଳା କ୍ଷେତ୍ରରେ କେମିତିକରି ଆଗ୍କେ ନେବେ ସେଥିର୍ଲାଗି ପୁରା ଭାବେ ପ୍ରଚେଷ୍ଟା ଜାରି ମାନେ ରଖିଛନ୍, ଆଗ୍କେ ବି ରଖ୍ବେ। ଇଟା ଆମେ ତାଙ୍କର ପରିଶ୍ରମରୁ ଦେଖୁଛୁ, ଆମେ ସବୁବେଳେ ଆମେ ଯେତେବେଳେ ଆପଣମାନଙ୍କୁ ଦେଖାଉଛୁ କିଛି ନା କିଛି ଗୋଟେ ମାନେ ଦୁଇ ଚାରି ଜଣ ହଉ, ପାଞ୍ଚ ଜଣ ହଉ କି ଆଠ ଜଣ ହଉ, ସବୁବେଳେ ଏମିତି କିଛି ଶିଷ୍ୟ ଥିସନ୍, ତାଙ୍କର ଯେ ଶିଖିବା ଲାଗି ଆସିଛନ୍, ଆଉ ଆଜି ଗୋଟେ ନୂଆ ଲୋକ ଆସିଛନ୍, ଆମେ କେବେ ବି ବିଶ୍ୱାସ ନାଇଁ କରିପାରିବାର ଯେ ଏନ୍ତା ଲୋକ ବି ଆସନ୍। ଇନେ ଗୋଟେ ମାନେ ସାପ ଯେନ୍ ଅଛନ୍, ସାପ ଧରବାର ଯେନ୍ କଳା ଅଛି, ସେ କଳା ଯାହାଙ୍କର ଅଛେ ସେମାନେ ସମ୍ମାନିତ ହେଇଛନ୍ ଆଜ୍ଞା, ଆପଣଙ୍କୁ ପଢ଼ିକିରି ଶୁଣିଛନ୍, ତାଙ୍କ ସାର୍ଟିଫିକେଟ୍ ବି ଗଭର୍ଣ୍ଣମେଣ୍ଟରୁ ପାଇକିରି ସାରିଛନ୍, ସେମାନେ ବି ଆଜି ଆଜି ଆସିଛନ୍। ଆମେ ତାଙ୍କର ଝିଅ ଅଛନ୍, ଆଉ ମାନସୀ ଜଗତରା ଅଛନ୍, ତାଙ୍କୁ ନିଜେ ସେ ନେଇକିରି ଆସିଛନ୍ ଯେ ଇନେ କିଛି ଶିଖିବେ ଆର୍ ଇନେ କିଛି ଆଗ୍କେ ବଢ଼ବେ ମୋର ଝିଅ ବୋଲିକିରି ଏନ୍ତା କିଛି ଆଶା ନେଇକିରି ଆସିଛନ୍। ଆଉ ଆଜ୍ଞା ତ ହଉଛନ୍ ସବୁବେଳେ ଭଣ୍ଡାର, ଏଇଟା ଏଇଟା ଗୋଟେ ସମୁଦ୍ର, ଇନେ ଯେତେ ବାଟିଲେ ବି କୌଣସି ଜିନିଷ ତାଙ୍କଟା ତ ସର୍ବାର ଚାନ୍ସ ହିଁ ନାଇଁନ। ଆଉ ଏନ୍ତା ଆଗ୍କେ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖାମୁ, ଆହୁରି ଭଲ ଭଲ ଜିନିଷ ଦେଖାମୁ ଆପଣମାନଙ୍କୁ। ଆର୍ ଆମର ଚ୍ୟାନେଲ୍ଟି ଯଦି ଭଲ ଲାଗୁଛେ ବୋଲେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ବହୁତ ବହୁତ ଧନ୍ୟବାଦ।